ख्रीष्टको अति बहुमूल्य नाम संपर्क इंडिया द्वारा प्रस्तुत कार्यक्रम नुआ सकाल आशार आज अध्याय मुझे स्वागत जनाए प्रभु आपण प्रत्येक को बाहुल्य रूप आशीर्वाद करूँ। आज जो प्रसंग में आलोचना करवा आलोच्य प्रसंग हो आश्चर्य कर्मपाई सर्त आश्चर्य कर्मपाई सर्त प्रभु गोटे छोटिया सर्त रखी जे आपण जीवन से आश्चर्य कर्म तो करने चाहती आगे छोटिया सर्त भी रखी आ बड़ विषय नुहे से आपई चाहे जहन तार दुई पर्व पांच पद ताक माता परिचारक मान को कहिले से तुम मान को जहा कि कहती ता कर से गोटे कथा कहते जे ये द्राक्षस सरी जाए पाखे समाधान उपाय नहीं कि तो जीशु अच्छा मरियम से कौन कौन से मानक से जहा कहती ता कर माने जीशु जहा कहती ता जदि आप करे आश्चर्य कर्म हो आउ कि नुह आम कौन करू लोक मैंने आमको जहा कहती आमर बंधुवर्ग आमर पड़ोसी आमर कलीग आमर फ्रेंड आमर रिलेटिव आमर एम जहा जा कहती आम सब करू कि से जहा कहती मरियम गोटे कथा कहते आम को से जहा कहती ता कर आले आश्चर्य कर्म हम आम ये घटना देखु से कले प्रभु जीशु कहले जहा लगुड़ आगे पा भर्ती कर पा भर्ती कले आश्चर्य कर्म आरंभ कौटी है से जहा कहले द्वारा है आपण जीवन में आश्चर्य कर्म प्रभु करने चाहती आपने तो चर्च को जाती बाइबल पढ़ती कौन सी वाक्य शुणी से समय प्रभु आप कहते तू या कै तू एटा करे तू एटा कले सेटा हबो आमे सेटा करिनो थ केमती हबो पानी भर्ती कले कोन द्राक्षस हो जिवो हबो कि न हबो प्रभु चिंता करिवे प्रभु आपन को जहा कहउछन्ते आपन ताहा करू प्रभु जहा कहउछन्ते आमे कोन करू आमे समस्तंकर कथा सुनु प्रभु कहिबा कथा सुनि न थ आश्चर्य कर्म केमती हबो आश्चर्य कर्म केमती हबो आपन देखिबे जहन तार 6 पर्व 10 पद रे जीशु कहिले लोक मान को बसाओ से स्थान बहुत घास थिला तेणु संख्यार प्राय 5000 पुरुष थिले प्रभु जीशु कौन कहते पांच दुई माच मिलगला शिष्य मान कौन से बसाओ बसाइले कौन हम बसाइले कौन हम पांच दुई माच धरी 5000 पुरुष और स्त्री मान छुआ मान अच्छा ए पांच दुई माच कौन हम कि जीशु कौन कहते से बसाओ माने प्रभु आपण को जम्मा बड़ विषय कहिबे ने आपण को खर्च करने कथा कहिबे ने एटा खर्च करो सेटी धाई बोलो एटा किछि रे बहुत सिंपल कथा कहिबे माने आश्चर्य कर्म पाई शर्त कौन से जहा कहती ताहा जदि करिबे आश्चर्य कर्म हम आपण को जीवन में हम आपण को व्यवसाय रे आपण को चाकरी रे आपण को घर जीवन रे आपण को स्वास्थ्य रे प्रतिटी क्षेत्र रे प्रभु आश्चर्य कर्म करिबे केतले करिबे से जहा कहती ताहा जदि करिबे कान्ना नगर से या हला एठी मध्य कौन जीशु कौन कहउछंती से मानकु बसाओ लोक मानकु बसाओ शिष्य माने बसैले लोक माने पेट पूरा खाइले तापर लेखा जाउछि कौन 12 टके बलि भी जाउछि देखते लेखा जा 13 पद से सब एकाठी कले पुणी लोक मान खाइबा जबर से पांच रोटी रो जो भंगा खंड गुड़िक बली से 12 टके पूर्ण कले केमती कले बसैले जीशु को कथा मानिले
ଆପଣ ଚର୍ଚ୍ଚ ଗଲେ ବାକ୍ୟ ଶୁଣିବା ସମୟରେ ବାଇବଲ ପଢ଼ିବା ସମୟରେ ପ୍ରଭୁ ଆପଣଙ୍କୁ ସ୍ପଷ୍ଟ ଭାବରେ କିଛି କହୁଥାନ୍ତି, ଆଉ ଆପଣ ଜାଣନ୍ତି ଏଇଟା ପ୍ରଭୁ ହିଁ ମୋତେ କହୁଛନ୍ତି, ଆମେ ସେଇ ସ୍ପରକୁ ଆମେ ଅଗ୍ରାହ୍ୟ କରିଦେଇଥାଉ। ଆଶ୍ଚର୍ଯ୍ୟକର୍ମ ହେବ କୁଆଡ଼େ, ତାର ଓଲଟା ହେବ। ଯଦି ସେମାନେ ଜାହାଲାରେ ପାଣି ଭର୍ତ୍ତି କରିନଥାନ୍ତେ ଆଶ୍ଚର୍ଯ୍ୟକର୍ମ ହେଇନଥାନ୍ତେ। ପ୍ରଭୁ କରିପାରିବେ, କିନ୍ତୁ ଆପଣଙ୍କୁ ମୋତେ ସେ ବାଧ୍ୟ ହେବା ପାଇଁ କୁହନ୍ତି, ତୁମେ ଏଇଟା କର। ଆପଣ ଦେଖିବେ ଆଉ ଜଣଙ୍କ କଥା, ସେଇ ଜହନ ତାର 11 ଲେଖାଯାଉଛି, ଜହନ 11 ତାର 39 ସେଥିରେ ଯୀଶୁ କହିଲେ ଯୀଶୁ କହିଲେ ସେ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କର ଭଗ୍ନୀ ମାର୍ଥା ତାହା କହିଲେ, ପ୍ରଭୁ ସେ ବାସି ଗଲାଣି ଆଉ ସେ 4 ହେଲା ମଲାଣି। ଏଠି ଯୀଶୁ କହୁଛନ୍ତି, କଣ କହିଲେ, ଯୀଶୁ କହିଲେ ସେ ପଥର ଘୁଞ୍ଚାଇ ଦିଅ। ଇଏ କଣ କହୁଛନ୍ତି, ପ୍ରଭୁ ପଥର ଘୁଞ୍ଚାଇଲେ କଣ ହବ, ମୋର ଭାଇଟା ତ ମରି 4 ହେଲାଣି, ସେ ବାସିଲାଣି, ସଢିଗଲାଣି। କିନ୍ତୁ ଯୀଶୁ କହୁଛନ୍ତି ତୁମର କାମ ପଥର ଘୁଞ୍ଚାଅ। ଆଶ୍ଚର୍ଯ୍ୟକର୍ମ କରିବି କି ନ କରିବି ମୋ କାମ ସେଇଟା, ଆମେ ଜୀବନ ଦେଇପାରିବା ନାହିଁ କିନ୍ତୁ ପ୍ରଭୁଙ୍କ କଥା ମାନିପାରିବା। ସେମାନେ ପଥର ଘୁଞ୍ଚାଇଲେ, 4 ମଢା ସଢା ଲାଜର ପୁଣି ବାହାରି ଆସିଲା। ଆପଣଙ୍କ ଜୀବନରେ ମଧ୍ୟ ଅସମ୍ଭବ କାର୍ଯ୍ୟ ଗୁଡାକ ହେବ, ଅସାଧ୍ୟ କାର୍ଯ୍ୟ ଗୁଡାକ ହେବ କେବଳ କଥା ମାନିବା ଦ୍ୱାରା। ଯୀଶୁ କଣ ପଥର ଘୁଞ୍ଚାଇ ପାରିନଥାନ୍ତେ, କହିଥାନ୍ତେ ଏ ପଥର ଘୁଞ୍ଚି ଯା, ଜାହାଲରେ ଦେଖ ସେ ଭର୍ତ୍ତି ହେଇଯାଉ, ଲୋକମାନଙ୍କ ହାତରେ ଫୁଡ୍ ପ୍ୟାକେଟ୍ ପଡ଼ିଯାଉ। ପ୍ରଭୁ ସେଇଟା କଲେ ନାହିଁ, ସେ କଣ କଲେ, ତୁମେ ଧାଡ଼ି ବସାଅ, ଶୃଙ୍ଖଳାରେ ବସାଅ, ବସିକି ଖାଆନ୍ତୁ, ଆରାମରେ ଖାଆନ୍ତୁ। ଆମେ ସେୟା କରିପାରିବା, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ସେ ଯାହା କୁହନ୍ତି ତାହା କରିବା ପାଇଁ। ଆଶ୍ଚର୍ଯ୍ୟକର୍ମ ହବ, ଏଇଟା ହିଁ ସର୍ତ୍ତ। ଆଉ ସେ ବହୁତ କଥା କହୁନାହାନ୍ତି। ଆପଣ ଯଦି ଦେଖିବେ ଜହନ ତାର 9 ତାର 6-7 ଲେଖାଯାଉଛି, ଏହା କହି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ ଓ ତାହାର 2 ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ ସିଲୋ ହୋ। ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଯୀଶୁ ବହୁତ ବଡ଼ କଥା କହିନାହାନ୍ତି, କହିଲେ ଆଖିରେ ସେ କାଦୁଅକୁ ଛେପ କରି ଲଗାଇଦେଲେ, କହିଲେ ଯାଇ ଧୋଇ ହୁଅ। ଧୋଇ ହବ ନା, ଅନ୍ଧ ହି ମରିବ। ଇଏ ଜନ୍ମାନ୍ଧଟା ଏ ଜୀବନରେ କେବେ ଦେଖିନାହିଁ। ପ୍ରଭୁ କହିଲେ ତୁମର ଯଦି ବିଶ୍ୱାସ ଯାଏ ଧୋଇ ହୁଅ, ଗଲା ଧୋଇ ହେଲ। ରାସ୍ତାରେ ଲୋକମାନେ ତାକୁ ଘେରିଲେ ପରେ ଆପଣ 25 ଦେଖିବେ, ଲୋକମାନେ ଆସି କ'ଣ ସେଥିରେ ସେ ଉତ୍ତର ଦେଲା, କାରଣ ଲୋକମାନେ କହୁଛନ୍ତି ସେ ତତେ ଯେ ସୁସ୍ଥ କଲା ସେ ଜଣେ ପାପୀ ଲୋକ, ଏହା ଆମେମାନେ ଜାଣୁ। 24 ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ଜାଣେ ନାହିଁ, ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି ଏବେ ଦେଖିପାରୁଛି। ମାନେ ଯୀଶୁ ସୁସ୍ଥ କଲେ ବି ଲୋକମାନଙ୍କୁ କଷ୍ଟ, ଏ ଅନ୍ଧ ଥିଲା ବେଳେ ଲୋକମାନଙ୍କୁ ବାଧୁ ନଥିଲା, ଏବେ ଇଏ ଭଲ ହେଇଗଲା ପରେ ଦେଖନ୍ତୁ ଆମ ଦେଶରେ ମଧ୍ୟ ଲୋକମାନେ ମଦୁଆ ହେଇଛନ୍ତି, ଗଞ୍ଜେଇ ଖାଉଛନ୍ତି, ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ହତ୍ୟା କରୁଛନ୍ତି, ନାନା ପାପ କରି ବୁଲୁଛନ୍ତି, କାହାକୁ କିଛି ଫରକ ପଡ଼ୁନାହିଁ। ଯେତେବେଳେ ଏମାନେ ସବୁ ଛାଡ଼ିକି ଭଲ ହେଇଯିବେ, ଲୋକ କହିବେ ଆର ଧର୍ମ ଭ୍ରଷ୍ଟ ହେଇଗଲା, ଏ ଯୀଶୁଙ୍କୁ ଗ୍ରହଣ କରିଦେଲା, ଏ ଲୋକଟା ତ ଅନ୍ଧ ଥିଲା, ଏ ତ ଦେଖିପାରୁନଥିଲା, ଏବେ ଯୀଶୁଙ୍କ ଦୟାରେ ଦେଖିପାରୁଛି, ଯୀଶୁଙ୍କର କଥା ମାନି ଦେଖିପାରୁଛି ଲୋକମାନଙ୍କ କଷ୍ଟ କ'ଣ। ଏ ସୁସ୍ଥ ହେବା ଲୋକକୁ ଆସି କ'ଣ ବୋଲି କହୁଛନ୍ତି, ନାଇଁ ଯୀଶୁ ଜଣେ ପାପୀ। ସେ କହିଲା ପାପୀ ନା କ'ଣ, ମୁଁ ଜାଣିନି, ମୁଁ ଅନ୍ଧ ଥିଲି, ଦେଖିପାରୁଛି। କେମିତି ଦେଖିପାରୁଛୁ, ସେ କଥା, ସେ ଯାହା କହିଲେ ମୁଁ ମାନିଲି, ଭଲ ହେଲି। ଆପଣଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟକର୍ମ ଅପେକ୍ଷା କରୁଛି, ଯେତେବେଳେ ଆପଣ ତାଙ୍କ କଥା ମାନିବେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟକର୍ମ ଆପଣ ଦେଖିବେ। ଦେଖନ୍ତୁ ଆଉ ଗୋଟେ ଘଟଣା ଲେଖାଯାଉଛି, ଲୁକ ଲେଖୁଛନ୍ତି, ସେଇଟା ଲୁକ ତାର 17 ଲୁକ 17 ତାର 14 ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ଏଠି 10 କୁଷ୍ଠୀଙ୍କ କଥା ଲେଖାଯାଉଛି, ସେମାନେ ଯୀଶୁଙ୍କ ପାଖକୁ ଆସୁଛନ୍ତି ଆଉ ସେମାନେ କହୁଛନ୍ତି, ହେ ଯୀଶୁ ଗୁରୁ ଆମମାନଙ୍କୁ ଦୟା କରନ୍ତୁ।
କାରଣ ଆଉ କିଏ ତ ଦୟା କଲା ବୋଲା ନାଇଁ, ଯୀଶୁ ହିଁ ଦୟା କରିବେ। ଯୀଶୁ କ'ଣ ବୋଲି କହିଲେ, ଦୟା କରି ସୁସ୍ଥ କରିନାହାନ୍ତି, କହିଲେ ତୁମେ ଯାଅ। ଆଉ ଲେଖା ଯାଉଛି ଯାଉ ଯାଉ ସେମାନେ ସୁସ୍ଥ ହେଇଯାଉଛନ୍ତି, ମାନେ ସେ ଯାହା କୁହନ୍ତି ତାହା କରନ୍ତି, ତେଣୁ ସେ ଯାହା କୁହନ୍ତି ତାହା ମାନିବା ଆମର କାମ। ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟକର୍ମ ଅପେକ୍ଷା କରୁଛନ୍ତି, ସେ ଯାହା କୁହନ୍ତି ତାହା କରନ୍ତୁ, ସେ ଯାହା କୁହନ୍ତି ତାହା କରନ୍ତୁ, ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟକର୍ମ ଦେଖିବେ। ଆମେ ଆଜିଠାରୁ ଚେଷ୍ଟା କରିବା ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ, ପ୍ରଭୁ କହୁଥାନ୍ତି ପୁଅରେ ଝିଅରେ, ଏଇଟା ମୁଁ ତତେ କହୁଛି, ତୋର ସମସ୍ୟାର ସମାଧାନ ଏଇଟା କଲେ ହବ। ଆମେ ସମସ୍ତଙ୍କ କଥା ମାନୁ, ବାରମ୍ବାର ଶୁଣୁ, ଆଜ୍ଞା କ'ଣ କହିଲେ ମୁଁ ଭଲରେ ଶୁଣିପାରିନି, ଆଉଥରେ କୁହନ୍ତୁ, ରିପିଟ୍ କରି କରି ଶୁଣୁ। ଅନ୍ୟମାନେ ଯାହା କହିଥାନ୍ତି କିନ୍ତୁ ପ୍ରଭୁ ଯାହା କହୁଛନ୍ତି ତା ଆମେ ମାନିନଥାଉ। ପ୍ରାର୍ଥନା କରିବା, ପ୍ରଭୁଙ୍କର ସହଯୋଗ ଲୋଡ଼ିବା, ସେ ଯାହା କହୁଛନ୍ତି ତାହା ଆପଣ କରନ୍ତୁ, ଆଶ୍ଚର୍ଯ୍ୟକର୍ମ ଆପଣଙ୍କ ଜୀବନରେ ଘଟିବ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମମାନଙ୍କ ଜୀବନରେ ଆପଣ ମହତ କାର୍ଯ୍ୟ କରିବା। ପରମେଶ୍ୱର ଆପଣ ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ, ଆପଣଙ୍କ ବାକ୍ୟକୁ ମାନିବା ପାଇଁ, ଆପଣଙ୍କ କଥାକୁ ଶିରଧାର୍ଯ୍ୟ କରିବା ପାଇଁ, ପୁଣି ଆମ ଜୀବନରେ ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ ସାହାଯ୍ୟ କର ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ ପ୍ରଭୁ। ଏବେ ପର୍ଯ୍ୟନ୍ତ ଆମ ଜୀବନରେ ସେଇ ଆଶ୍ଚର୍ଯ୍ୟକର୍ମ ଘଟି ନାହିଁ, ସେ ଅଦ୍ଭୁତ କାମ ଏବେ ପର୍ଯ୍ୟନ୍ତ ହେଇନାହିଁ, ଯାହା ଅସାଧ୍ୟ ପରି ମନେ ହେଉଛି, ଆପଣ କହିବା କଥାକୁ ମାନିଲେ ତାହା ହେବ। ଯୀଶୁଙ୍କ ନାମରେ ଆପଣ ତାହା କରନ୍ତୁ, ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆଜି ଯେଉଁମାନେ ବିଭିନ୍ନ କଷ୍ଟ ଦେଇ ଗତି କରୁଛନ୍ତି, ଆଜିର ବାକ୍ୟ ଅନୁସାରେ ଯେତେବେଳେ ଆପଣଙ୍କ କଥା ମାନିବାକୁ ଆରମ୍ଭ କରିବେ ପ୍ରଭୁ, ସେମାନଙ୍କ ଜୀବନର ଅଦ୍ଭୁତ କର୍ମମାନ ସାଧିତ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍ ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲିରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।